ଯଦି ତୋ ଝିଅ ଏତେ ଖରାପ ଥଣ୍ଡା ତତେ ଏତେ ଜୋର ହେଇଛି ତୋ ପାଇଁ ଔଷଧ ଟା ଆଣିକି ଥୋଇଛି ତୁ ସେତେବେଳେ ବି ଖାଉନୁ? ପାଣି ଦା ଔଷଧ କଣ ଖାଇବାକୁ ପଡିବ? ହଁ ଖା, ଖାଇଲେ ସିନା ଭଲ ହବୁ। ଗୋଟେ ଜମାରୁ ନିଜର ଦେହର ଗୋଟେ ଯତ୍ନ ନବା ନା ଧରୁନି। ଔଷଧ ଖାଇକି ଯା, ଟିକେ ରେଷ୍ଟ ଦେ, ମତେ ପାଣି ଦେ, ମୁଁ ଯା ଟିକେ ରେଷ୍ଟ ନେ, ଯା ଟିକେ ନେ, ସେ ମୋବାଇଲ ରଖିକି ଯା ଟିକେ ରେଷ୍ଟ ନେ। ବୋଉଲୋ ତୁ ମତେ ଏମିତି ଜାଗାରେ ବାହା ଦେଇଛୁ, ଦେଖେ ମୋ ଦେହ ଖରାପ ହେଲେ ବି ମୋ ଘର କାମ ସବୁ କରିବାକୁ ପଡୁଛି, କେହି ଟିକେ ମୋ ଭଲ ମନ୍ଦ ବୁଝୁନାହାନ୍ତି। ବଡ ଜାଟା ମତେ ଖଟେଇ ମାରି ସାରିଲେଣି, କଣ କରିବି କହନି? ତୁ ମତେ ଏଇଭଳିଆ ଘରେ ଦେବାର ଥିଲା ନା, ଖାଲି ଧନ ଘର ସମ୍ପତ୍ତି ଦେଖିକି ଦେଇଥିଲୁ, ଏଇ ମୋର ଟିକେ ବୁଝୁନାହାନ୍ତି, କ୍ୟାରିଂ କରୁନାହାନ୍ତି, କିଛି ନାହିଁ। ଛି, ମତେ ନା ଜମା ଭଲ ଲାଗୁନି ଏସବୁ କଥା। ମୋ ବଡ ଜାଟା ତ ମତେ ଯାହା ହଇରାଣ କରୁଛି, ତୁ ନ କହିବାଟା ଭଲ। ହ୍ୟାଲୋ, ସେତେବେଳେ କହିଥିଲି ଏଇ ଜିନିଷ ନେଇକି ଆସିବ ବୋଲି ଘରକୁ, ଏପର୍ଯ୍ୟନ୍ତ ନେଇକି ଆସିନ ନା? ଆଉ ମୁଁ କେତେବେଳେ କରିବି? ଛୁଆ ମାନେ ଖାଇକି ସ୍କୁଲ ଯିବେ, କରିବେ ଧରିବେ, ତମର ଦାୟିତ୍ୱ ବୋଲି ଗୋଟେ କିଛି ନାହିଁ, କୌଣସି ଜିନିଷର ଦାୟିତ୍ୱ ନାହିଁ। ଯୋଉ କଥା କହିଲି ନାଇଁ ହଁ ଯାଉଛି ଆସୁଛି ଏଇଆ ହିଁ କହିବା ଛଡା ଆଉ କିଛି ବି ଶିଖିନା ତମେ। ହାଲୋ ଅପାଲୋ, ତୁ ଜମା ଜାଣିନୁ ମୋ ବଡ ଯା କଥା। ଟିକେରେ ଖାଲି ସ୍ୱାମୀଟା ସାଙ୍ଗରେ ଝଗଡା କରୁଥିଲ, ଜମା ଭଲରେ ରହୁନି, କିଛି ନାହିଁ। ମୋ ବଡ ଯାଟା ଏତେ ଖରାପ କହନା, ଶାଶୁ ବି ତାଠୁ ଆହୁରି ବଡ କଥା। କଣ କହିବି କହନି? ଟିକେ କଥାରେ ସ୍ୱାମୀ ସାଙ୍ଗରେ ଝଗଡା କରିବ ନା, କିଛି କଥାରେ ସ୍ୱାମୀଟା ସାଙ୍ଗରେ ସବୁବେଳେ କଳି କରୁଥିବ। ହଁ ପରା ଏଇଭଳିଆ। ଚିକୁ, ତମ ଭାଇ ନାହାନ୍ତି, ଟିକେ ପନିପରିବା ଆଣିଦବ, ରାନ୍ଧିବି ମୁଁ। ଏ ଚିକୁ, ତମ ବଡ ଭାଉଜ ତମକୁ ବେଶୀ କାମ ବତଉଛି ନାହିଁ, ତାମାନେ ତମ ବଡ ଭାଉଜ ଜମା ଭଲ ନାହିଁ ନା? ମୋର ସାନ ଭାଉଜ ଭଲ, ବଡ ଭାଉଜ ଭଲ, ଦି ଜଣ ଯିଏ ଯୋଉ କାମ କରିବେ ମୁଁ କରିବାକୁ ରାଜି। ମଲା ମୋର ବଡ ଭାଉଜରେ ଖରାପ କରିଦେଇଥିଲେ, ସୃଷ୍ଟି ଯେମିତି ପ୍ରଳୟ ହେଇଯାଉଥିଲା ଆଉ। ଆଲୋ ବୋଉ, ଆଜି ଜାଣିଛୁ ମୋ ବଡ ଯା ନା ମୋ ଦିଅର ସାଙ୍ଗରେ ବି ବହୁତ ଝଗଡା କରୁଥିଲା। ବିଶ୍ୱାସ କରିବୁନି, ଝଗଡା ନ ରହିଲେ ତା ଖାଇବା ହଜମ ହଉନି। ଆଉ ଶୁଣ ତୁ ଏଇ କଥାଟା ଟିକେ ଅପା କାନରେ ପକେଇଦବୁ। ବିଚାର ସେ ମୋ ପାଇଁ ଭାରି ହଇରାଣ ହଉଥିବ ନା, ମୋ ଦୁଃଖ ଶୁଣିଲେ ସେ ଟିକେ ଦୁଃଖୀ ହବ ନା, କହିଦବୁ ଟିକେ ହେଲା। ହଉ ମୁଁ ରଖୁଛି ନା। କଣ କରୁଛୁ ଯଦି? ତ ଟିକେ ଛୋଟ କଥା ସବୁବେଳେ ମା ଭଉଣୀ ଜଣେଇବା କଣ ନିହାତି ଜରୁରୀ? ସତ କହୁଛି ନା, ମତେ ଏସବୁ ଜମା ଭଲ ଲାଗୁନି। ମୁଁ ତତେ ସାନ ଭଉଣୀ ଭଳିଆ ଭାବିଲା ବେଳକୁ ତୁ ସବୁ କଥା, ପ୍ରତ୍ୟେକ କଥା ମିଛ କହୁଛୁ, ଆଉ ତୋ ମା ଭଉଣୀ କି ଜଣୁ। ମୁଁ କଣ କହିଲି ଯେ ମୋ ମା ଭଉଣୀ କଥା ତମେ ଏସବୁ ଏତେ କଥା କହୁଛ? ମୁଁ ତ କିଛି କାହାକୁ କିଛି କହିନି, ବେକାର କଥା ଗୁଡା କହୁଛ ଖାଲି। ତୁ ମତେ କିଛି ଲୁଚେଇବାକୁ ଚେଷ୍ଟା କରନା, ମୁଁ ସବୁ ଦେଖୁଛି ଆଉ ସବୁ ଶୁଣୁଛି। ମତେ ଆଜି କଥାଟା ବେଶୀ ବାଧିଲା ବୋଲି ମୁଁ ତତେ କହିଲି, ନହେଲେ ମୁଁ କେବେ କହିନଥାନ୍ତି। ଆଜି ଘରେ ଜିରା ଫୁଟିଲା, ସୋରିଷ ଫୁଟିଲା, ଯାହା ବି ହଉ ଘରେ କଥା। ତୁ ସବୁବେଳେ ତ ମା ଭଉଣୀକି ଫୋନ କରି କହିବାଟା କଣ ତ ଠିକ ହଉଛି? ଆମ ସଂସାରରେ କଣ ହେଲା କି ନାହିଁ ସେଟା ତ ଆମେ ବୁଝିବା ନା। ତୁ ଆମ ଘରର କଥା ତାଙ୍କ କଥାରେ କହନା, କାହିଁକି ନା ଆମ ଦି ଜଣଙ୍କ ଭିତରେ ଅଶାନ୍ତି ସୃଷ୍ଟି ହବ।